ଫ୍ୟାମିଲି, ଆଜି ଆପଣମାନେ ଭାବୁଥିବେ ଆମର କିଚେନରେ କ'ଣ ଚାଲିଛି। ସେ ବି ହବି ବନାଉଛନ୍ତି। ସେ ଆଜି ବନାଉଛନ୍ତି ସ୍ୟାଣ୍ଡୱିଚ୍ ଆମମାନଙ୍କ ପାଇଁ। ସେ ମସ୍ତ ସ୍ୟାଣ୍ଡୱିଚ୍ ବନାନ୍ତି। ତ ଏବେ ଚାଲିଛି କାମ ଆମର। ଏବେ ସେ ଟମାଟୋ ସସ୍ରେ ତାଙ୍କର ସ୍ପେଶାଲ ମସଲା ମିଶାଇକି ଲଗାଉଛନ୍ତି। ଟମାଟୋ କିଲୋ ତ ଏତେ ଆକାଶ ଛୁଇଁଲାଣି, ତ ଟମାଟୋ ତ ଖାଇ ହେବନି। ଆମେ ଟମାଟୋ ସସ୍ରେ ହିଁ କାମ ଚଳାଇଦେବା। ଏଠି ଆମର ଦୁଇଟା ରେଡ଼ି ହେଇସାରିଲାଣି। ୟାକୁ ଏବେ ଆମେ ବେକ୍ କରିବା। ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଆମେ ଯେତେବେଳେ ସ୍ୟାଣ୍ଡୱିଚ୍ ବନାଏ, ତ ଏଇଟା ଟିକେ ଆମକୁ କେମିତି ଲାଗିକି ରହିବା ଦରକାର। ତ ଆମ ପାଖରେ ଯଦି ଟିକେ ସ୍ୟାଣ୍ଡୱିଚ୍ ମେକର୍ ନଥିବ, ଆମେ ଇନଷ୍ଟାଣ୍ଟ ଦେଶୀ ଷ୍ଟାଇଲ୍ରେ କରିପାରିବା। ସ୍ୟାଣ୍ଡୱିଚ୍ ଉପରେ ଏମିତି ଗୋଟେ ଗିନା ଥୋଇଦେବା ଏମିତି ଦାବିକି। ତ ଦେଖନ୍ତୁ କ'ଣ ରେଜଲ୍ଟ। ୟମି ୟମି ସ୍ୟାଣ୍ଡୱିଚ୍ ଏବେ ରେଡ଼ି ଆମର ସ୍ୟାଣ୍ଡୱିଚ୍। ଯଦି ଆପଣମାନଙ୍କୁ ରେସିପି ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ବି ଖୁଆଇ ପାରିବେ। Thank you for watching.